ହ୍ୟାଲୋ ଗାଇଜ୍, welcome କରୁଛି ଆପଣଙ୍କୁ ମୋର ଆଉ ଗୋଟିଏ ନୂଆ ରେସିପିକୁ। ଆଜି ଆମେ ବନେଇବା ସ୍ପେଶାଲ ମଟନ୍ କରି। ମୁଁ ଭାବୁଛି ଆପଣମାନେ କେବେ ମଟନ୍ ତରକାରୀ ନଡ଼ିଆ ଆଡ଼୍ କରିନଥିବେ। ତ ଚାଲନ୍ତୁ, ଆଜି ଆମେ ନଡ଼ିଆ ଆଡ଼୍ କରିବା। ନଡ଼ିଆ ମୁଁ ଆଡ଼୍ କରିଲି କ'ଣ ପାଇଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ମଧ୍ୟ ଦେଖନ୍ତୁ। ମୁଁ ଏଠି ନେଇଯାଇଛି ଜିରା, ଧନିଆ, ଶୁଖିଲା ଲଙ୍କା, ଅନାସୀ ଫୁଲ, ବଡ଼ ଅଳେଇଚ, ଡାଲଚିନି ଆଉ ଜାବିତ୍ରୀ, ଦୁଇଟି ଲବଙ୍ଗ। ଜିରା ଏବଂ ଅଳେଇଚ ଏସବୁକୁ ଆପଣମାନେ ବହୁତ ଭଲ ଭାବରେ ଭାଜି ନେବେ। ମସଲା ଗୁଡ଼ାକ ଭାଜି ହେଲା ପରେ ଏହାକୁ ଦରଦରା କରି ବାଟିବେ, ଚିକଣ ଅଧିକ କରିବେନି। ଆପଣମାନେ ମଧ୍ୟ ଠିକ୍ ଏହିପରି ଭାବେ ମସଲା ଗୁଡ଼ାକୁ ଦରଦରା କରି ଗୁଣ୍ଡ କରିବେ। ଆପଣମାନେ ତ ଜାଣିଥିବେ, ଆମିଷରେ ପିଆଜ ମାତ୍ରାଟି ଅଧିକ ରଖିଲେ ଟେଷ୍ଟ ଭଲ ଆସିଥାଏ। ତ ମୁଁ ଏଠି ପିଆଜକୁ ସରୁ ସରୁ କରି କାଟି ନେଇଛି। ମୁଁ ଏଠି ଦୁଇଟି ଟମାଟୋକୁ ମଧ୍ୟ କାଟି ନେଇଛି। ଟମାଟୋକୁ ମଧ୍ୟ ବହୁତ ଭଲ ଭାବେ ପେଷ୍ଟ କରିନେବେ। ମୁଁ ଏଠି ଚାରୋଟି କଞ୍ଚା ଲଙ୍କାକୁ କାଟି ନେଇଛି। ମୁଁ ଏଠି ତିନୋଟି ଆଳୁକୁ ମିଡ଼ିୟମ୍ ସାଇଜରେ କାଟି ନେଇଛି। ମୁଁ ଏଠି ଅଦା ଆଉ ରସୁଣ ମଧ୍ୟ ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ବହୁତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ଏଠି ମଟନରେ ସୋରିଷ ତେଲ ଆଡ଼୍ କରି, ସେଥିରେ ହଳଦୀ ପାଉଡ଼ର ମଧ୍ୟ ଆଡ଼୍ କରି ଏହାକୁ ମ୍ୟାରିନେସନ୍ କରି ରଖି ନେଇଥିଲି। 15ରୁ 20 ମିନିଟ୍ ଆପଣ ଏହାକୁ ଘୋଡ଼ାଇ ରଖିନେବେ। ବର୍ତ୍ତମାନ ଦେଖନ୍ତୁ, ମୋର ଏଠି କଡ଼େଇ ଗରମ ହୋଇସାରିଛି। ତ ମୁଁ ଏଥିରେ ସୋରିଷ ତେଲ ମଧ୍ୟ ଆଡ଼୍ କରି ନେଇଛି। ଆପଣ କ୍ୱାଣ୍ଟିଟି ୱାଇଜ୍ ଆଡ଼୍ କରିବେ, କାହିଁକିନା ମଟନ୍ ମ୍ୟାରିନେସନ୍ରେ ଆମେ ଆଡ଼୍ କରିଥିଲେ। ବର୍ତ୍ତମାନ ମୋର ତେଲ ଗରମ ହେଲା ପରେ ମୁଁ ସେଥିରେ ଚିନି ଆଡ଼୍ କରି ନେଇଥିଲି। ଚିନି ମୁଁ କାହିଁକି ଆଡ଼୍ କରେ, ଆପଣ ଚିକେନ୍ ରେସିପିରେ ଜାଣିସାରିଥିବେ। ବର୍ତ୍ତମାନ ମୁଁ ଏଠି ଦୁଇଟି ତେଜପତ୍ର ଆଡ଼୍ କରିଛି। ସେଥିରେ କାଟି ରଖିଥିବା ପିଆଜକୁ ମଧ୍ୟ ଆପଣ ପକାଇ ନେବେ। ପିଆଜ ସବୁ ଭାଜି ହେଲା ପରେ ଆମେ ବାଟି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ପକାଇ ନେବେ। ସେଥିରେ ବାଟି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବେ। ଆପଣମାନେ ଟେଷ୍ଟ ୱାଇଜ୍ ଲୁଣ ମଧ୍ୟ ଆଡ଼୍ କରିନେବେ। ଲୁଣ ଆଡ଼୍ କଲା ପରେ ଆପଣ ସେଥିରେ ହଳଦୀ ପାଉଡ଼ର ମଧ୍ୟ ଆଡ଼୍ କରିନେବେ। ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିନେଇଛି। ମୁଁ ଏଠି ମିଟ୍ ମସଲା ମଧ୍ୟ ଆଡ଼୍ କରିନେଇଛି। ବର୍ତ୍ତମାନ ଆମେ ବାଟି ରଖିଥିବା ମସଲାକୁ ମଧ୍ୟ ସେଥିରେ ପକାଇ ନେବେ। ଏସବୁକୁ ବହୁତ ଭଲ ଭାବରେ ଆପଣମାନେ କଷି ନେବେ। 5 ମିନିଟକୁ ଥରେ ଆପଣମାନେ ପାଣି ପକାଇ ଏହାକୁ ଭଲ ଭାବରେ କଷୁଥିବେ, କାହିଁକି ନା ମଟନର ଟେଷ୍ଟ ଆଣିବାକୁ ହେଲେ ଆମକୁ ମସଲାକୁ ବହୁତ ଭଲ ଭାବରେ କଷିବାକୁ ପଡ଼ିଥାଏ। ମସଲା ସବୁ କଷି ହେଲା ପରେ ସେଥିରେ ମଟନ୍ ଆଡ଼୍ କରି ଏସବୁକୁ ବହୁତ ଭଲ ଭାବରେ ଆପଣମାନେ କଷି ନେବେ। ମଟନ୍ ସିଝିବା ପାଇଁ ବାବା ଏଠି ଗୋଟିଏ ଟ୍ରିକ୍ ଲଗାଉଥିଲେ, ଯାହାକି ଥିଲା ନଡ଼ିଆ ଭାଙ୍ଗି ସେଥିରେ ଆଡ଼୍ କରିବା। ମୁଁ ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟରୁ ହିଁ କହିଥିଲି ଯେ ନଡ଼ିଆ କାହିଁକି ଆଡ଼୍ କରିଛି। ତ ତାର ରେଜଲ୍ଟ ଆପଣମାନେ ଲାଷ୍ଟରେ ହିଁ ଜାଣିପାରିବେ। ନଡ଼ିଆ ପକାଇବା ଦ୍ୱାରା ମଟନକୁ ସିଝେଇବା ପାଇଁ ମୁଁ ଏଠି କୌଣସି ମଧ୍ୟ ଚାଇନା ସଲ୍ଟ ୟୁଜ୍ କରିନି। ମଟନ୍ କଷି ହେଲା ପରେ ଆମେ ସେଥିରେ ଆଳୁ ମଧ୍ୟ ଆଡ଼୍ କରି ସେ ସବୁକୁ ବହୁତ ଭଲ ଭାବରେ କଷି ନେବା। 15ରୁ 20 ମିନିଟ୍ ପାଖାପାଖି ଆପଣମାନଙ୍କୁ କଷିବାକୁ ପଡ଼ିବ, କାହିଁକି ନା କଷିବା ଦ୍ୱାରା ମଟନର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଏବେ ନଡ଼ିଆକୁ ଠିକ୍ ଏହି ପ୍ରୋସେସରେ ଆପଣ ପକାଇବେ। ସେଥିରେ ପାଣି ଆଡ଼୍ କରି ଆପଣମାନେ 30 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼ାଇ ନେବେ। ମଝିରେ ମଝିରେ ଆପଣମାନେ ଠିକ୍ ଏହିପରି ଭାବେ ଢାଙ୍କୁଣୀ କାଢ଼ି ଚେକ୍ କରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମୋର ଏଠି ଆଳୁ ସିଝି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ମୋର ଏଠି ମଟନ୍ ତରକାରୀର କଲର୍ ବହୁତ ବଢ଼ିଆ ପଳେଇ ଆସିଲାଣି। ବର୍ତ୍ତମାନ ମୋର ଏଠି ରେଡ଼ି ହେଇଯାଇଛି ମଟନ୍ ତରକାରୀ। ମୋର ତ ମଟନ୍ ବହୁତ ଫେଭରେଟ୍, ବଟ୍ ଆପଣମାନଙ୍କୁ ମଟନ୍ ପସନ୍ଦ ନା ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। Thank you for watching my video.